ସାର୍ କାଟିଲା ଆଜି କଣ ରୋଡ ପୁରା ଶୁଣସାନ ଆଜି ବେପାର ମଟା କିଛି ହବନି ବୁଝିଲ ଆରେ ମ୍ୟାଡ଼ାମ ଆପଣ ଜଣେ ସରକାରୀ ଅଫିସର ଚପଲ ପିନ୍ଧି କ'ଣ ଡ୍ୟୁଟି ପଳେଇଛନ୍ତି ନା ସାର୍ କଥା କ'ଣ କି କାଲି ଡ୍ୟୁଟିରୁ ଫେରିଲା ବେଳେ ଝାଡ଼ା ମାରି ପକେଇଥିଲି ଘରେ ଥୋଇ ଦେଇଛି ବୁଟ ସାରା ଘୁଅ ଛି ତାକୁ ଆଉ ଧୋଇବ କ'ଣ ତାକୁ ନାଇଁ ଛାତ ରଖିଦିଅ ସେ ମନ